कार्यक्रम को मु शक्ति प्रज्ञा आचार्य आपण मानको स्वागत करू छी। चलन तो जीवा एक मंगलाचरण पाठ करिवा। हरि मंगलं भगवान विष्णु मंगलं मधुसूदनं मंगलं मुंडरीकाक्षो मंगलं गरुडध्वजं माधवो माधवो विष्णु माधवो माधवो हरि स्मरन्ति साधवा नित्यं सकलकार्येषु माधवः। ଏହି ମଙ୍ଗଳାଚରଣ ମାଧ୍ୟମରେ ମୁଁ ସାରା ବିଶ୍ୱର ମଙ୍ଗଳ କାମନା କରୁଛି। ସୁପ୍ରଭାତ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ଗ୍ରାମ ହାଟ ବଟବୃକ୍ଷ ମା ବୁଢ଼ୀ ଜାଗୁଳାଇ ପୀଠରୁ ମୁଁ ଆର୍ଯ୍ୟ ଆମ ଖବରର ଆଜ ଦିନକୁ ସ୍ୱାଗତ କରୁଛି। ପୀଠ ପ୍ରତ୍ୟେକ ପୀଠ ପଛରେ ଥାଏ ଏକ ମନୋଲୋଭା ଇତିହାସ। ଯେତେ ଯାହା ପରିବର୍ତ୍ତନ ହେଲେ ସେ ଇତିହାସ ଚିରଜୀବା। କର୍ପୂର ଉଡ଼ିଗଲେ ବି ପଡ଼ିଥିବା ପରିତ୍ୟକ୍ତ କପଡ଼ାରେ ଲୁଟିଥାଏ ଇତିହାସ ସନ୍ତୋଷ। ସେମିତି ଏକ ପୀଠ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରୁଣ ହାଟର ବଟବୃକ୍ଷ। ଏକର ଏକର ପରିମିତ ଜମିରେ ନିଜର ସ୍ଥିତି ଜାହିର କରୁଥିବା ଏହି ବିଶାଳ ବଟବୃକ୍ଷକୁ ହୁଏତ ଦୋହଲାଇ ଦେଇଛି ମହାରତ୍ୟାର କରାଳ ରୂପ, ହେଲେ ତାକୁ ହଟାଇ ପାରିନି ନିଜ ସ୍ଥାନ। ଦର୍ଶକ ଏ ବଟବୃକ୍ଷ କିଏ କେବେ ରୋପଣ କରିଥିଲା ତାହା ହୁଏତ କାହାକୁ ଜଣାନାହିଁ, କିନ୍ତୁ ପୁରୁଣ ଅଞ୍ଚଳର ପରିଚୟରେ ଏହି ବଟବୃକ୍ଷର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଏହାରି ମୂଳରେ ବସେ ସାପ୍ତାହିକ ହାତ ପୂଜା ପାଉଛନ୍ତି ମା ବୁଢ଼ୀ ଭୂଷଣୀ ଯୁଗ ପୁରୁଷ ରାମଚନ୍ଦ୍ର ଓ ଅନୁଷ୍ଠିତ ହୋଇ ବାର୍ଷିକ ପାଠଶାଳ। ଦିନେ ପରେ ଦିନ ବିତି ଯାଇଛି, କେତେ ଆସି କେତେ ଗଲେ, ହେଲେ ଏ ଅଞ୍ଚଳର ସୁଖ ଦୁଃଖ ଅତି ପାଖରୁ ଦେଖିଥିବା ଏହି ବିଶାଳ ଘଟବୃକ୍ଷ ସତୀଦେବୀ ସବୁର ମୁଖସାକ୍ଷୀ ସ୍ତ୍ରୀର ନିଶ୍ଚଳ ହୋଇ ମଥାପିଠି ଠିଆ ହୋଇଗଲେ। ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ସକାଳ ଆଉ ଏକ ନୂଆ ପୀଠକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଖବରକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।